62 ବର୍ଷରେ ପାଦ ଥାପିଛି ନନ୍ଦନକାନନ ଜୈବ ଉଦ୍ୟାନ। ବର୍ଷର ବିଭିନ୍ନ ସମୟରେ ଏଠାକୁ କାହିଁ କେତେ ଦୂରରୁ ଛୁଟି ଆସିଥାନ୍ତି ପର୍ଯ୍ୟଟକ। ନୂଆବର୍ଷ ହେଉ କିମ୍ବା ଦଶହରା, ଛୁଟି ମିଳିଲେ ପରିବାର ଓ ବନ୍ଧୁ ପରିଜନଙ୍କ ସହ ନନ୍ଦନକାନନ ବୁଲି ମଜା ନିଅନ୍ତି। ଏଥର ପ୍ରତିଷ୍ଠା ଦିବସରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବାର୍ଷିକ ଯୋଜନା ଓ ଚିଠା ପ୍ରସ୍ତୁତ କରିଛନ୍ତି ପିସିସିଏଫ୍। ପ୍ରତିଷ୍ଠା ଉତ୍ସବରେ 6 ବାଘ ଛୁଆଙ୍କ ନାମକରଣ କରାଯାଇଛି। ନନ୍ଦନକାନନର ନୂଆ ସଦସ୍ୟ ଭାବେ ସାମିଲ ହୋଇଛନ୍ତି ସୋହିନୀ, ବିବେକ, ଅଭୟ, ରକି, ବଂଶୀ ଓ ରାକେଶ। ବାଘୁଣୀ ମେଘାଠୁ ଜନ୍ମ ହୋଇଛନ୍ତି ସୋହିନୀ, ବିବେକ ଓ ଅଭୟ। ସେହିପରି ବାଘୁଣୀ ବିଜୟାଠୁ ଜନ୍ମଗ୍ରହଣ କରିଛନ୍ତି ରକି, ବଂଶୀ ଓ ରାକେଶ। ସମସ୍ତ ଶାବକ ସୁସ୍ଥ ଥିବାବେଳେ ଦର୍ଶକମାନେ ମଙ୍ଗଳବାରଠୁ ବାଘ ଖୁଆଡ଼ ବୁଲିବାର ସୁଯୋଗ ପାଇଛନ୍ତି। ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ସମଗ୍ର ପ୍ରକାର ଚେଷ୍ଟା ଚାଲିଛି ଏବଂ ବନ ବିଭାଗ ତରଫରୁ ତଥା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ତରଫରୁ ଏହାକୁ ଅତି ଶୀଘ୍ର ଏକ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଗଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଆନିମଲ୍ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିଜିଟର୍ ଫେସିଲିଟିସ୍, ଭିଜିଟର୍ ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ଆଣ୍ଡ ଆମେ ସମସ୍ତେ ଇନକ୍ଲୁଡ଼ିଂ ଫ୍ରମ୍ ଡାଇରେକ୍ଟରରୁ ଆରମ୍ଭ କରିକି ଦ ଲାଷ୍ଟ ୱାର୍କର ପର୍ଯ୍ୟନ୍ତ ଆମେ ସେ ପାଇଁ ଚେଷ୍ଟା କରିବୁ। ଗତବର୍ଷ କରୋନା ପାଇଁ ଅଧିକାଂଶ ଦିନ ବନ୍ଦ ରହିଥିଲା ନନ୍ଦନକାନନ। 2020-21 ମୋଟ 820,000 ପର୍ଯ୍ୟଟକ ଆସିଥିବା ବାର୍ଷିକ ରିପୋର୍ଟରେ ଦର୍ଶାଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେହିପରି ଜୈବ ଉଦ୍ୟାନର ମୋଟ ଆୟ ଗତବର୍ଷ 5,18,00,000 ଟଙ୍କା ରହିଛି। 2021 ବର୍ଷରେ 9 ଜନ୍ତୁ ଅନ୍ୟ ରାଜ୍ୟରୁ ଆସିଥିବା ବେଳେ 6 ଜନ୍ତୁ ଅନ୍ୟ ରାଜ୍ୟକୁ ଯାଇଛନ୍ତି। ଗଲାବର୍ଷ ମୋଟ 273 ଜନ୍ତୁ ନନ୍ଦନକାନନରେ ଜନ୍ମ ହୋଇଥିବା ବେଳେ ବିଭିନ୍ନ କାରଣରୁ 74 ପ୍ରାଣ ହରାଇଛନ୍ତି। ତେବେ ଚଳିତ ବର୍ଷ ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି। ରୋପୱେ, ଟୟ ଟ୍ରେନ୍କୁ ପୁନଃ କାର୍ଯ୍ୟକ୍ଷମ କରିବା ସହ ପାର୍କିଂ ବ୍ୟବସ୍ଥାକୁ ଖୁବ୍ ଶୀଘ୍ର ଶେଷ କରିବା, ଅସୁନ୍ଦର ତଥା ପୁରୁଣା ଖୁଆଡ଼ଗୁଡ଼ିକୁ ସଜାଡ଼ିବା ଭଳି କାର୍ଯ୍ୟ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ନାଇଁ 2022 ପାଇଁ ତ ବହୁତ ଆମର, ଯେମିତି ମୁଁ ଆପଣଙ୍କୁ ଏଥିରେ ବି କହିଲି, ଆମର ତ ଯେମିତି ବଟନିକାଲ ଗାର୍ଡ଼େନର ଷ୍ଟ୍ରେଟ୍ ରୋଡ଼, କାଞ୍ଜିଆ ଆଉ କିଆକାଣି ଲେକ୍ର ପୁନର୍ଦ୍ଧାର, ଆଉ ଆମର ଯେଉଁ ବସ୍ ଷ୍ଟାଣ୍ଡ ଏରିଆ ଯେଉଁଟାକୁ ତା'ର ପୁନର୍ଦ୍ଧାର କରିବାକୁ, ଆମର କେତେ ଗୁଡ଼ାକ ଏନକ୍ଲୋଜର୍କୁ ଅପଗ୍ରେଡ଼ କରିବାକୁ, ଆଉ ନୂଆ କେତେ ଗୁଡ଼ା ଯେଉଁ ସାଙ୍ଗରେ ଆମର ଡିସ୍କସନ୍ ବି ଚାଲିଛି ନୂଆ ଜନ୍ତୁ ଗୁଡ଼ାକ ଆଣିବା ପାଇଁ ବି, ସେସବୁ 2022 ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ରୋହନଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।